ସାରୁ ପତର ଏଥିରେ କଣ କରନ୍ତି ରାନ୍ଧି କରି ଖାଇବ ଛତୁଆ ଫତୁଆ ଆସୁନି ନାଇଁ ଭିତରକୁ ଯିବା ଭିତରେ ଆଇ କଣ ଖାଇବା ମତେ କଣ ଖାଇବା ଦବ ଯିବା ଭଉଣୀ ଆପଣଙ୍କ ଘର ଏଇଟା ଆଚ୍ଛା ଆଜି ପୁଅକୁ କଣ ଦେଇଛନ୍ତି ଖାଇବା ଏଇଟା କଣ ହେଇଛି ତାର ତାପରେ ତେଲ ନାହିଁ ଖାଲି ଲୁଣ ଟିକେ ପକାଇବା ସେତିକି ନାହିଁ ସେତିକି ଏ ସାରୁ ପତ୍ର ଆଉ ଶାଗ ଶାଗ କିଛି ନାହିଁ ମୋ ଶାଗ ଏ ଏଇଠି ଦେଖନ୍ତୁ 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 ଦୀପକ ଟିକେ ଅନୁରୋଧ କରିବେ ଏଇଟା କୋଉ ଶାଗ ଏଥିରେ ତେଲ ନାହିଁ ଖାଲି ପାଣିରେ ଦେଖନ୍ତୁ ଏ ସଜନା ଶାଗ ଆଜି ହେଇଛି କେବଳ ପାଣିରେ ଏବଂ ଏଇଟା କେତେ ଜଣ ଖାଇବେ ଆପଣଙ୍କ ଘରେ କେତେ ଜଣ ଅଛନ୍ତି ଚାରି ଜଣ ଏତିକି ଖାଇବେ ଆଉ ଭାତ ଦେଖିବା ଭାତ ଏଇଟା କେତେ ଦିନ ରହିବ ମଉସା ଏଇଟା କେତେ ଦିନ ଖାଇବେ ଏ ଭାତ ଦେଖିବା ଏଇଟା କେତେ ଦିନ ଖାଇବେ ଦୁଇ ତିନି ଦିନ ଆଉ ତା ସହିତ ମାନେ ଖାଲି ଭାତ ପିଲାମାନେ ବି ଖାଲି ଭାତ ଖାଇବେ ଭାତ ଆଉ ଶାଗ ସବୁବେଳେ ମିଳୁଛି ସବୁବେଳେ ମିଳୁନି ଆଉ ଲୁଣ ଲୁଣ ଏଇ ଲୁଣ ଏଇ ଲୁଣ ଏ ଲୁଣ ଖାଆନ୍ତି ହଉ ଦେଖ ଦେଖନ୍ତୁ ଇଏ ହେଉଛି ଚିତ୍ର ଭାତ ଲୁଣ ଶାଗ ଏ ଶାଗ ସବୁବେଳେ ମିଳେନି ଇଏ ପାଣିରେ ଏଠି ତେଲ ନାହିଁ ସବୁ ପାଣିରେ ଏବଂ ଅପପୁଷ୍ଟିରେ ଶିକାର ପିଲାମାନଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଏଠି ପାନୀୟ ସମସ୍ୟା ଅଛି ଏଠି ସ୍ୱାସ୍ଥ୍ୟ ମିଳୁନି ପାଣି କେଉଁଠୁ ଆଣୁଛନ୍ତି ଭଉଣୀ ପାଣି ପାଣି କେତେ ବାଟ ଯିବା ଟିକେ ଝରଣା ପାଖକୁ ଯିବା ଯିବା ସୀତା ମାଉସୀ ଦେଖନ୍ତୁ ଚାଳ ଘର ଇଏ ଏଠି ହାତୀ ଫାତି ବାହାରୁଛନ୍ତି ହାତୀ ମାଉସୀ ଆସ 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 ମାଉସୀ ହାତୀ ବାହାରୁଛନ୍ତି କଣ ହେଇଛି ଦେହ ସବୁ କଣ ହଉଛି ମାନେ ଗାଧେଇବା ପାଇଁ ପାଣି ରହୁନି ଗାଧୋଉ ନାହାନ୍ତି ପାଣି ପାଣି ଯାଇକି ଏତେ ପାଣି ମିଳୁନି ଝରଣା ପାଣି କହୁଛୁ ଝରଣା ପାଣି ଯିବା ଟିକେ ଝରଣାକୁ ଦେଖିବା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।